अबे सार को जाएगा ना अरे ये सोचो कुछ बन नो की अरे हेते रे हेते तीन टाइम साइड निकली जो आओ बुझे कथा ना अब हम गुट्टी साइड रे सब दे रील्स पके ना कौन समस्त दे तो भाई भाई डकिबो ए सुनु छ इटा किए डकिबो सो मॉर्निंग गाइस नुआ ब्लॉग को आपन को स्वागत मैं एबे गादी भादी पूरे फेस एक पूरा रेडी खाई से खाई तो देची पूरा टोटल पूरा रेडी है पूरा बाहर छी आउ टिके ना जीवा बैंक टिके बैंक रे टिके काम होची मोर ने से बबुलु तांको भवन कर काम होची तांको टिके नेकी जीवु आउ तांको टिके ऑपरेशन इज तो से चल के जो ईर जाय परबे जेत पई तांको नेकी टिके जीवा पडियो आउ एना बैंक टिके जीवा बैंक टू काम सारी के सी पुनी घर को सीमा काम तो सारी दीची चलो तो एना बैंक टिके जीवा सो मन बबुलु टिके पहुंची जी तब डाकि दबा ना फोन करी सी बाहर को बाहर आस आसो डाकिदे आसला पुणी बबुल प्रियंका बाहर की पलि आस कथबार्ता जा भाई भी जीबा चल आम द्रुत गति मारी चल पैसा उठे हल्ले कह सब पैसा उठे आनी कल बाटी बड़ा बड़ा डेकोरेसन कर पैसा खर्च करम पैसा भविष्य रखुचु ना तोर कौन भविष्य अच्छे तो गोटे झीटा बा बाहर पल जी भिड़ पिल्ला चलती पैसा उठा हम कत हजार टाइम के लक्ष सत लक्ष स्टेट बैंक लंबर गिन किना आईफोन गोटे लंबर गिन ना सत लक्ष रे हाँ पड़े बैंक रू बाहर सारी प्रियंका ने कौन चुड़ी दुकान चुड़ी फुड़ी किणुचना कौन ये दुकान बबुल ले कौन अर्लीस फर्लीस कि ना कौन तर सीधा ना घर को पड़ेगा खरा जोर हो दीपर पाखापाखी गोटे साढ़े गोटे पाखापाखी पड़े बोलते मुझे टाइम तो देखी गोटे साढ़े गोटे पड़े घर को पड़ेगा जल फल बाहर पूरा छेत्रा हो गलानी जोर खरा हो सीधा घर को जाए पीडियो स्टार्ट करवा सो मैंने घर को पलि आसी घर को आसिक पा फाणी पीरिकी टे बसली ना जस्ट बसली बापा कहले जा छात उपरू लुका जहाँ भी सब सुखाई मेसीन जहाँ पड़ा जहाँ धरिक पलि आसना छात उपरक जावा चलो जावा छात उपरक है ना सुखी जीवणी आई थी भाई सुखी जीवणी लुका जा हम बिले छुआ अच्छा सब ये सुखी गला बोधे जीवा ना तोली दवा लुका पूरा सुखी जा ये जो जो खरा होपा माँ छात उपरको आसाक इच्छा होनी तोली देखिए जल्दी जल्दी घर को पड़ेगा सर रूम को पड़ेगा मोबाइल थोईदे कहीं मोबाइल थोक गोटे हाथ वीडियो गोटे हाथ वीडियो तो कर ये लुगार तोली होनी आग थोई दे मोबाइल टाइम ये करवा
କେତେ ଲୁଗା ତୋଳି ସାରିଲେ, ତୋଳି ସାରିକି ସିଧା ତାତି ଯାଉଛି ଗୋଡ଼ ଫୋଡ଼, ଛିଡ଼ା ହେଇ ହଉନି, ସିଧା ତଳକୁ ଯିବା ନା। ଗେଟ୍ଟା ଦେଇଦେଇକି ପଳେଇ ଆସିବା। ଉପାଲ ଯେଉଁ ଖରା ଏଡ଼ି ଜୋର ଖରା। ଏଇ ରୁମ୍ରେ ବିଲେଇ ଛୁଆ ଅଛି, ସ୍ଲୋ ସ୍ଲୋ ଯିବା ଦେଖିବା କେଉଁଠି ଅଛି। ମା ତାର ବସିଲି ଏଠି କ'ଣ ଦେଖୁଛି ୟୁଟ୍ୟୁବ। ମୋ ଭିଡ଼ିଓ ଦେଖୁଛି। ସୁମେ ଆଣିଛି ହେରି ଲୁଗାପଟା, ପୁରା ଝାଳ ନାଳ ହେଇଗଲାଣି, ଏଡ଼ି ଜୋରେ ଖରା। ଦୁଇ ମିନିଟ୍ରେ ଝାଳ ବାହାର କରିଦେଉଛି, ଝୋଳ ବାହାର କରିଦେଉଛି ଏକାଥରେ। ଆଉ ଭୋକ ବି ଲାଗିଲାଣି ଟିକେ ଟିକେ, ଭାବୁଛି ଯାଇକି ଖାଇଦେବା। ବାପା ମୁଁ କହିବେ, ବାପା ତାଙ୍କର ଖାଇବା ପାଡ଼ିବେ ନା, ଆଉ ଚାଲନ୍ତୁ ଖାଇବାକୁ ଯିବା ହେନା। ଭୋକ ଭୟଙ୍କର ଲାଗିଲାଣି, ସାଢ଼େ ଦୁଇଟା ହେଇଗଲାଣି, ଏତେବେଳେ ଯାଇ ଖିଆ ହେଇନି, ଚାଲନ୍ତୁ ଖାଇବା ହେନା। ସୋ ମୋ ପାଖରେ ଆସି ଖାଇବା ପହଞ୍ଚିଗଲାଣି, ମୁଁ ରୁମ୍ରେ ଖାଉଛି, ଆଉ ଗଲିନି ଡାଇନିଂରେ ଖାଇବାକୁ। ରୁମ୍ରେ ତ କହିଲି ରୁମ୍ରେ ଆଣିକି ଦେ, ମା ଆଣିକି ଆଣିକି ରୁମ୍ରେ ଥୋଇ ଦେଇଛି। ଏଇଟା ହେଉଛି ମାଛ ଫ୍ଲାଏ, ଏଇଟା ହେଉଛି ମାଛ ଝୋଳ। ମାଛ ଝୋଳରେ ମୁଁ ମନା କଲି ମାଛ ଆଣିବାକୁ, କାହିଁକିନା ମୁଁ କଣ୍ଟା ବାଛିକି ଖାଇପାରେନି। ଏଇଠି ମୋ ପାଇଁ ରୁଟି, ରୁଟି ଆଣିକି ଥୁଆ ହେଇଯାଇଛି। ତାପରେ ଖାଇଦେବା, ଖାଇସାରିଲା ପରେ ପାଣି ଫାଣି ପିଇକି ରେଡ଼ି ହେଇଗଲା ପରେ ପୁଣି ଆମର ଭିଡ଼ିଓ ଯେମିତି ଥିଲା ପୁଣି ଷ୍ଟାର୍ଟ କରିବା ଆଉ। ଏଇଟା ହେଉଛି ମାଛର ମଞ୍ଜି, ଯେଉଁଟାକି ମୋ ଫେଭରାଇଟ୍। ମାଛ ଫ୍ଲାଏ ମୁଁ ସଦାବେଳେ ଖାଏ, ଆମର ସଦାବେଳେ ଫ୍ଲାଏ ପିଆଜି ଖାଉଛି, ଲଙ୍କା ମଙ୍କା ପକା ହେଇକି ପୁରା ଫ୍ଲାଏ କରା ହୁଏ। ମାଛ ଚିକେନ ଫିକେନ ଯାହା ବି ଭଲ ଲାଗେ ଖାଇଥିବା ଆଗ। ସୋ ଆମେ ଏଇନା ବାହାରି ଯାଇଛୁ, ମୁଁ ଘରୁ ବାହାରିକି ପଳେଇ ଆସିଛି, ବବୁଲ ବି ପଳେଇ ଆସିଲାଣି, ଆଉ ରେଡ଼ି ହେଇକି ତାର ରିଲ୍ସ କରିବାକୁ ଏଇନା ଯିବା। ସିଧା ଯିବା କନ୍ଦରପୁର, କନ୍ଦରପୁରରୁ ଯଦି ଆଉ କେଉଁଠି ଭଲ ପ୍ଲେସ୍ ଆସିଥିବ ହେଇଟିକି ଯିବା। ଚାରିଟା ହେଇଗଲାଣି, ଆଉ କିଏ କିଏ ଯିବା? ଆମେ ଥମ୍ବ ଯିବ, ଆମେ ତିନି ଜଣ ଯିବୁ, ଥମ୍ବ ମୁଁ ବବୁଲ, ଚାଲନ୍ତୁ ଯିବା ସେଠି ରିଲ୍ସ କରିବା। ଘରୁ ତ ବାହାରିକି ଆସିଲାଣି, ଖାଇସାରିଲିଣି, ଖାଇସାରିକି ସିଧା ଏଠିକି ଯିବା, ପହଞ୍ଚିକି ପହଞ୍ଚିକି ପୁଣି ଭିଡ଼ିଓ କରିବା ଆଉ। ସୋ ଆମେ ପହଞ୍ଚି ଯାଇଛୁ ନା କନ୍ଦରପୁର, ଆଉ ଦେଖିପାରୁଥିବେ ଅଲଗା ପ୍ରକାର ସିନ୍, ପୁରା ପାହାଡ଼ ପୁରା ଚାରିଆଡ଼େ, ଖାଲି ଚାରିଆଡ଼େ ଖାଲି ପାହାଡ଼। କ'ଣଟା ବ୍ୟାକ୍ କ୍ୟାମେରା କରିବି କ'ଣ? ଏଇଠୁ ପିଲା ଦେଖିପାରୁନାହାନ୍ତି, ଦେଖୁଥିବେ ଟୋଟାଲ ପୁରା ରୋଡ଼ଟା ଅଲଗା ପ୍ରକାର, ସେଇପଟକୁ ଯାଇକି ପୁରା ଗଡ଼ାଣ୍ଟାର ଦେଖୁଛି କେତେ ଜାଗାଟା ହେଇଯାଉଛି, ପୁରା ଅଲଗା ପ୍ରକାର ଜାଗା। ଓହ ଏଇଠି ଭାବୁଛେ ନା ଟିକେ ରିଲ୍ସ କରିଦେବା, ଦେଖିପାରୁଥିବେ ଜାଗାଟା, ଚାରିଆଡ଼େ ପୁରା ଖାଲି ପାହାଡ଼, ଅଲଗା ପ୍ରକାର ନଜାରା। ଆମେ ସାର୍ କ'ଣ କ'ଣ ରିଲ୍ସ ହେଉଛି ବୁଝିପାରୁନୁ କି? ଆରେ ଏତେ ଏତେ ତିନିଟା କଥା ସାର୍ଟ ନେଇକି ହେଇଛୁ, ଆଉ ବୁଝିବା କଥା ନା, ଆଉ କ'ଣ ଗୋଟିଏ ସାର୍ଟରେ ସବୁଥିରେ ରିଲ୍ସ ପକେଇବି ନା କ'ଣ? ଆଉ ଭିନ୍ନ ଭିନ୍ନ ସାର୍ଟ ଆସିବ, ଏଇଟା ପୁଣି ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ଜଷ୍ଟ ନା ନୂଆ ଖୋଲି ଦେଖ ମୋତେ ଭାଗ ବି ଫିଟିନି, ମୋତେ ଦୁଇଟା ଖଣ୍ଡେ ପ୍ୟାଣ୍ଟ ଟା ଛାଣି ଦେବେ ପ୍ୟାଣ୍ଟ ପ୍ୟାଣ୍ଟ କ'ଣ ହଉ ଏଇଟା କି ଡାକିବ ଇଏ କରୁଛି ହେଲା ବସ କାଟିବ ସମସ୍ତେ ଯଦି ମତେ ଭାଇ ଭାଇ ଡାକିବ ଏ ଶୁଣୁଛ ଏଟା କିଏ ଡାକିବ ଆଗରୁ ଯିଏ ମତେ ଛାଡ଼ିକି ଯାଉଥିଲା ନା ମୁଁ ସେତେବେଳେ କାନ୍ଦୁଥିଲି
ଶଳା ଏବେ ଯିଏ ମତେ ଛାଡ଼ିକି ଯାଉଛି ଆଗରୁ ଯିଏ ମତେ ଛାଡ଼ିକି ଯାଉଥିଲା ନା ସେତେବେଳେ ବହୁତ କାନ୍ଦୁଲି ଶଳା ଏବେ ଯିଏ ମତେ ଛାଡ଼ିକି ଯାଉଛି କଳା ଆଉ ଶଳା ଏଇଠୁ ମୁଁ ଏକା କାଫି ଭଲ ପାଇବାର ମାନେ ଖାଲି ଶାରୀରିକ ସମ୍ପର୍କ ରଖିବା ନୁହେଁ ଏବେ ଭଲ ପାଇବାର ମାନେ ହେଲା ରେସ୍ପେକ୍ଟ ଯେତେବେଳେ ତା ସହିତ କେହି ନଥିବେ ତମେ ସେତେବେଳେ ତା ସାଥ ଦେଇପାରୁଛ ନା ନାଳୁଆ ଦଳ ସୋ ଆମର ନା ଭିଡ଼ିଓ ଏଣ୍ଡିଂ ହେଇଯାଇଛି ଆମେ ନା ଘରକୁ ଯିବା ବାପୁର ଦେଖ କ'ଣ ଯାତ୍ରା କରୁଛି ଯେମିତିକି ସାର୍ଟ ଆଉ ଚାଲନ୍ତୁ ଯିବା ନା ଥମ୍ବ ପଳେଇ ଆସିଛି ସେ କୁଆଡ଼େ ବାଙ୍କି ଯାଇଥିଲା ଆଉ ସନ୍ଧ୍ୟା ତ ହେଇଗଲାଣି ଏଇନା ପଳେଇବା ଘରକୁ ଘରକୁ ଯାଇକି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା ମାର୍କେଟରେ ଟିକେ କାମ ଅଛି ମାର୍କେଟରେ କାମ ସାରିଦେଇକି ପୁଣି ସିଧା ଘରକୁ ରିଟର୍ନ ମାରିବା ପାହାଡ଼ ଦେଖୁଥିବେ ଅଲଗା ପ୍ରକାର ଯିବାକୁ ଇଚ୍ଛା ହେଉନି ପବନ ଏଡ଼େ ଜୋର ହେଉଛି ଏଇଠି ରହିଯିବାକୁ ଇଚ୍ଛା ହେଉଛି ରହିଯିବା କିରେ ଏଇଠି ହଁ ଏଇଠି ଯାହା ଜଙ୍ଗଲରେ ଯାହା ଥିବେ ସେ ଖାଇବା ଆଉ କଣ ଭୋଗ ଭୋଗ ଆଉ ଚାଲନ୍ତୁ ଯିବା ପାହାଡ଼ ଆମେ ପାଖାପାଖି ଅଳ୍ପ ବାଟ ପଳେଇ ଆସିଥିଲୁ ଟିକେ ନାକୁ ଚଢ଼ିକି ମାତ୍ର ବ୍ଲକ ଏଇ ବ୍ଲକ ନୁହେଁ ତ ସରି ଏଇ ରିଲ୍ସ କରିବା ପାଇଁ ପଳେଇ ଚାଲି ଚାଲି ଆଗରେ ଗଲାଣି ଆମେ ଏରା ଡେଇଁ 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 ଯିବା ମାଇକ୍ ହଁ ଆଣିଛି ନା ଚାଲନ୍ତୁ ଯିବା ଅଲଗା ପ୍ରକାର ରୋଡ୍ ପାଣ୍ଡବ ପୋଖରା କଥା ଉଠିବ ନା ପାଣ୍ଡବ ପୋଖରା ଭଳିଆ ମନେ ପଡ଼ିଯାଉଛି ରୋଡ଼ଟା ହଁ ସନ୍ଧ୍ୟା ତ ହେଇଗଲାଣି ଦେଖିପାରୁଥିବେ ସନ୍ଧ୍ୟା ଅଲଗା ପ୍ରକାର ସିନ୍ ଜାଗାଟା ଏଟା ଯେଉଁମାନେ ଆସିନାହାନ୍ତି ଏ ଜାଗାକୁ ଥରେ ଆସନ୍ତୁ ଜାଣିବେ ଏ ଜାଗାଟା କେମିତିଟା ଲାଗୁଛି ପୁରା ଅଲଗା ପ୍ରକାର ଜାଗା ଯିବାକୁ ବି ଇଚ୍ଛା ହେବନି ଏ ପାହାଡ଼ରେ ଶୋଇବା ପାଇଁ ଇଚ୍ଛା ହେବ ଖାଲି ରୋଡ଼ ତ ଅଲଗା ପ୍ରକାର ହେଇଛି ଏଇଟା ତଳକୁ ପୁରା ଗଡ଼ାଣି ପୁରା ଗଡ଼ିବ ପୁରା ଏଇଟା ରୋଡ଼ଟା ସେଇଭଳିଆ ପୁରା ହେଇଛି ଏଇଟା ହଉ ଗାଡ଼ି ତ ଆମର ଷ୍ଟାର୍ଟ ହେଇଗଲାଣି ଆମେ ନା ଯିବା ମାନେ ସାଙ୍ଗେ ସାଙ୍ଗେ କନ୍ଦରପୁରରୁ ଆସିକି ପହଞ୍ଚିଗଲେଣି ଘରେ ଡାକିଦେବା ଘର ବାହାର ଛିଡ଼ା ହେଇଛି ମା ଏଠି କବାଟ ପିଟି ସାରିଲାଣି କଣ ପୂଜା ପୂଜା କରୁଛୁ ନା କଣ ଆସିଲେଣି ଘରକୁ ଯିବା ଘରୁ ଯାଇକି ଫ୍ରେଶ ହେଇସାରିଲା ପରେ ତାପରେ କୋଚିଂ ପାଇଁ ବାହାରି ଯିବା ଆଉ ରୁମ୍ ଲାଇଟ୍ଟା ବନ୍ଦ ଅଛି ବ୍ୟାଗ୍ ଫ୍ୟାଗ୍ ଓହ୍ଲାଇଦେବା ଆଉ ଡ୍ରେସ୍ ବି ଚେଞ୍ଜ କରିଦେବା ଟିକେ କାରଣ ଗରମ ଲାଗୁଛି ଆଉ ଗୋଟେ ଡ୍ରେସ୍ ପିନ୍ଧିବା ଆଉ ଡ୍ରେସ୍ ପିନ୍ଧିକି ତାପରେ କମ୍ପ୍ୟୁଟର ବାହାରିବା ଚାଲନ୍ତୁ ଫ୍ରେଶ୍ ହେଇଯିବା ଆଗ ସୋ ଆମେ ଡ୍ରେସ୍ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇଯାଇଛି ଆଉ ସିଧା ମାର୍କେଟ୍ ଯିବା ମାର୍କେଟ୍ରେ କ'ଣ ଟିକେ ପଣ୍ଡା ନର୍ସିଂ ହୋମ୍ କ'ଣ କାମ ଅଛି ଟିକେ ସେଠି ଆଉ ସବୁ ରିଲେଟିଭ୍ କ'ଣ ଅଛନ୍ତି ତାଙ୍କୁ ଫୋନ୍ଟା ବିଗ୍ ବିଲିୟନ୍ ଡେରେ ଅର୍ଡ଼ର୍ ହେଇଥିଲା ଆଉ ତାଙ୍କୁ ଦେବାକୁ ଯାଉଛି ଏଇନା ଭାଇ ଅର୍ଡ଼ର୍ କରିଦେଇଥିଲା ସେଠି କାମ ସାରିକି ପୁଣି
कोचिंग जीवा देखा आज कोचिंग जीवार ना नहीं टाइम हो तो लेट है जा देख मार्केट कौन माइंड को कर गाड़ी बाहर कर दीजिए आउ सीधा जीपा ना बबुल घटिक बबुल घटूर सीधा मार्केट आओ अंधार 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 बबुल पल मैंने अंधार भूत देख लुनि ये हाँ लगे मैंने पटे डाक भाया तो हाँ मत भी लगे तत भी लगे हाँ हाउ चल जा मार्केट तो मार्केट पल दशहरा सब सजाई अल्प पाखा भी सजाई गेट फेट पूरा या कि गेट लाइट मानने लगे अरे के ना टाइम हाँ आउ टाइम अच्छे ना से अल्प जस्ट अल्प होने लगे लग लाइट फाइट उपर आंब घटिक पलुनि सी भी जी आम सागर हाउ ये थंब पल हसी हसी आउ बापा देखिए हसी हसी आउ थम बापा भिडियो हाँ सब आड़े भिडियो सोचू कौन गोटे थम बापा सोचू कौन सोचू कौन बापा ये अच्छा सो फाइनाल गए जस्ट मैंने मार्केट आसिक घर पहुँचली बहुत टायर लगे मार्केट पाखापाखि नौ टाइम हो मार्केट बुले बुलिक खाई पी आसल मुझे भिड बन मार्केट भी से नर्माल जी बन खावा पीड़ा भी बन नी कौन कौन खाइल कौन है बहुत टायर लगे आखिपाखि नाली पड़ गए रस पड़ी और निद भी लगे भावी आज एडिट करते जिते जल्दी एंडिंग करी मुझे जल्दी पुणी मुझे एडिट करी जिते जल्दी एडिटिंग करी से जल्दी शोबी मुझे से जल्दी सका उठी पुणी मर्णिंग ब्लग पुणी स्टार्ट करी बहुत बहुत कम अच्छे आईपड़ा टायर लगे बहुत भी आशा करें जल्दी मो चेल को नुआ आ सब्सक्राइब करी सब्सक्राइब करा के भूलें एतिक सांग सेयार करदे चैनल जिते सब्सक्राइब करेंगे से जल्दी मो चेल ग्रो कर वीडियो को स्किप न करी वीडियो को फुल देखी था एमती मत भल पाइबा दे था बापा माँ को साय करूँ अन्य व्यक्ति की मतलब साते आप करते आपल चलो एमती भले रुत खुशी रुत सुखुश बाटू था सो गुड नाइट टाटा बाय बाय एंड टेक केयर।